ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ ୱେଲ୍କମ୍ ବ୍ୟାକ୍ ଟୁ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ଆଜି ଆମର କ'ଣ ଅଛି ନା ସିକ୍ସ କ୍ଲାସ୍ର ଭୂଗୋଳ ଅଛି ଆମେ ପୃଥିବୀର ମଣ୍ଡଳ ସମୂହ ଚାପ୍ଟରଟି ଦେଖୁଥିଲେ ପଢ଼ୁଥିଲେ ତ ବାୟୁମଣ୍ଡଳ ସରିଥିଲା ଆଜି ଜୈବମଣ୍ଡଳ ପଢ଼ିବା ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ସବୁଠାରୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ ପୃଥିବୀ ପୃଷ୍ଠରେ ଯେତେ ସବୁ ମଣ୍ଡଳ ଅଛି ତା ଭିତରୁ ଗୁରୁତ୍ୱପୂର୍ଣ୍ଣ କିଏ ନା ଜୈବମଣ୍ଡଳ ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ ବୃକ୍ଷଲତା ଆଦିକୁ ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା କ'ଣ ନା ପୃଥିବୀ ପୃଷ୍ଠରେ ଥିବା ଯେଉଁ ମଣ୍ଡଳ ସବୁ ଅଛି ତା ଦେହରୁ ଛୋଟ କିଏ ନା ଜୈବମଣ୍ଡଳ ଆଉ ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ ବୃକ୍ଷଲତା ଆଦିକୁ ନେଇକିରି ଏହି ମଣ୍ଡଳଟି ଗଠିତ ଭୂପୃଷ୍ଠରେ ଏହାର ଅଳ୍ପ କିଛି ଉପର ଓ ଅଳ୍ପ କିଛି ତଳକୁ ତିଷ୍ଠି ରହିଥିବା ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଏହି ଅପ୍ରଶସ୍ତ ମଣ୍ଡଳଟି ଗଠିତ ଭୂପୃଷ୍ଠରେ ଏବଂ ଅଳ୍ପ କିଛି ଉପର ଓ ଅଳ୍ପ କିଛି ତଳକୁ ନେଇ କ'ଣ ନା ତିଷ୍ଠି ରହିଥିବା ଯେଉଁ ଜୀବ ଓ ଉଦ୍ଭିଦ ଜଗତ ତାକୁ ନେଇକିରି ଏହି ମଣ୍ଡଳଟି ବା ଜୈବମଣ୍ଡଳ ଗଠିତ ଜୈବମଣ୍ଡଳର ଉପସ୍ଥିତି ଯୋଗୁଁ ସୌରମଣ୍ଡଳର ଅନ୍ୟ ଗ୍ରହମାନଙ୍କ ଠାରୁ ପୃଥିବୀର ବିଶେଷତ୍ୱ ସ୍ୱତନ୍ତ୍ର କାରଣ ଅନ୍ୟ କୌଣସି ଗ୍ରହରେ ଜୀବ ଜଗତ ଦେଖାଯାଏନି ଆମର ଗ୍ରହମାନଙ୍କ ଭିତରୁ କେବଳ ପୃଥିବୀ ଗ୍ରହରେ ହିଁ କ'ଣ ଦେଖାଯାଏ ନା ଜୀବଜଗତ ମାନେ ଦେଖାଯାଆନ୍ତି ଆଉ କୌଣସି ଗ୍ରହରେ ଜୀବଜଗତ ନାହାନ୍ତି ଭୂପୃଷ୍ଠର ମୃତ୍ତିକା ଜଳ ବାୟୁ ଦ୍ୱାରା ଜୈବମଣ୍ଡଳଟି ପରିପୃଷ୍ଟ ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକଗୋଷୀ ପ୍ରାଣୀ ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳମଳତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳ ଅନ୍ତର୍ଭୁକ୍ତ ମନୁଷ୍ୟ ଏହି ଜୈବମଣ୍ଡଳରେ ମୁଖ୍ୟ ଭୂମିକା ଗ୍ରହଣ କରିଛି କିଏ କିଏ ସବୁ ଅଛି ନା ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଛୋଟ କ୍ଷୁଦ୍ର ମାନେ ଛୋଟ ଏକଗୋଷୀ ପ୍ରାଣୀ ପର୍ଯ୍ୟନ୍ତ ଆଉ ବିରାଟ ବିରାଟ ଗଛଠାରୁ ଆରମ୍ଭ କରି ଛୋଟ ଛୋଟ ଲତା ପର୍ଯ୍ୟନ୍ତ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ ଆର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛି ନା ମନୁଷ୍ୟ ଏହି ଜୈବମଣ୍ଡଳର ମୁଖ୍ୟ ଭୂମିକା ଗ୍ରହଣ କରିଛି ଜୈବମଣ୍ଡଳ ଅନ୍ତର୍ଭୁକ୍ତ ସମସ୍ତ ସଜୀବ ପଦାର୍ଥକୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଏହି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ ଜୈବମଣ୍ଡଳରେ ଅନ୍ତର୍ଭୁକ୍ତ ଯେତେ ବି ଯୁବ ଅଛନ୍ତି ତାଙ୍କ ଭିତରୁ ତାଙ୍କୁ କ'ଣ ହେଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଏହି ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି ପୃଥିବୀର ଅଶ୍ମମଣ୍ଡଳ ବାରିମଣ୍ଡଳ ବାୟୁମଣ୍ଡଳ ବିଭିନ୍ନ ଭାଗ ଭାବରେ ଜୈବମଣ୍ଡଳ ଦ୍ୱାରା ପ୍ରଭାବିତ ହୋଇଥାଏ ଉଦାହରଣ ସ୍ୱରୂପ ପ୍ରାଣୀ ଜଗତ ତାର ବସବାସ ଖାଦ୍ୟପେୟ ଓ ଗମନାଗମନ ଆଦି ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏହି ମଣ୍ଡଳ ଗୁଡ଼ିକର বিভিন্ন উপাদান উপরে নির্ভর করে উদাহরণ স্বরূপ ক্রাণী জগত তার বসবাস মানে রহবা স্থান খাইবা পিবা যাওয়া আসবা কাহ উপরে নির্ভর করে না এই মণ্ডলগুড় উপাদান উপরে নির্ভর করে ফলে এই মণ্ডলগুলো পরস্পর ক্রিয়া প্রতিক্রিয়া সৃষ্টি হয়ে থাকে ফলে অনেক প্রত্যেক অন্য মণ্ডলকে প্রভাবিত করে उदाहरण स्वरूप जैव मण्डल उदाहरण प्रत्येक दिइकु मण्डल परस्परको प्रतिक्रिया सृष्टि उदाहरण स्वरूप जैवमण्डल मनुसुष्य निजर बासगृह निर्माण विभिन्न काष्ठपकरण प्रस्तुति ओ जानी संग्रह आदि आवश्यकता जंगल जङ्गलु गछ काटिए जैवमण्डल कन्ना मनुष्य तार निज बासगृह र घर आउँ काठ उप उपकरण आउँ जी संग्रहप्रै न जङ्गलु गछ काटिए ଏହାଛଡ଼ା କୃଷି ପାଇଁ ମଧ୍ୟ ଜଙ୍ଗଲ ଜମିକୁ ସଫା କରିଦିଆଯାଇଥାଏ ଏହାଛଡ଼ା କୃଷି ଚାଷ କାର୍ଯ୍ୟ ପାଇଁ ମଧ୍ୟ ଜଙ୍ଗଲ ଜମିକୁ ସଫା କରିଦିଆଯାଇଥାଏ ବୃଷ୍ଟିପାତ ଯୋଗୁଁ ଭୂପୃଷ୍ଠ ତ ଅଶ୍ମମଣ୍ଡଳର ଉପରି ଭାଗରେ ତାହା ମୃତ୍ତିକା କ୍ଷୟ ହୋଇଥାଏ ଯେହେତୁ ଗଛ ଚାଲିଗଲା ମାଟି ଉପରୁ ତ ବୃଷ୍ଟିପାତ ବା ବର୍ଷା ଯୋଗୁଁ ମୃତ୍ତିକା କ୍ଷୟ ବା ମୃତ୍ତିକା ଧୋଇ ହୋଇଯାଇଥାଏ ଅନେକ କ୍ଷେତ୍ରରେ ବନ୍ୟା ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଅଷ୍ମମଣ୍ଡଳ ଉପରି ଭାଗର ବହୁତ ପରିବର୍ତ୍ତନ ଘଟିଥାଏ

কেতেক ক্ষেত্রে কখন না আগ্নেয়গি উদ্গীরন হওয়া ফলে নূয় জাত হয়ে থাকে কতক স্থানের ভূস্খলন হয়ে ভূপৃষ্ঠের কতক অংশ নিম্ন দবি যায় কেতেক ভূভাগ তলক দবি যাই সমুদ্র গর্ভে নিম্নজিত হওয়ার দেখা যায় কিছু বর্ষ পূর্বে বঙ্গোপসাগরের সুনামি সৃষ্টি হইওয়া ফলে আন্ডা ও নিকোবর দ্বীপপুঞ্জের কতক অঞ্চল সমুদ্র গর্ভে বুড়ি যাই বহু বর্ষ পূর্বে বঙ্গোপসাগরের সুনামি সৃষ্টি হয়ে ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳ କ'ଣ ନା ନା ସମୁଦ୍ର ଗର୍ଭରେ ବୁଡ଼ିଯାଇଥିଲା ବା ପାଣି ମାଡ଼ି ଆସିଥିଲା ପ୍ରାକୃତିକ ବିପର୍ଯ୍ୟୟ ତଥା କଳକାରଖାନା ଆଦିରୁ ନିର୍ଗତ ଦୂଷିତ ପଦାର୍ଥ ସମୁଦ୍ର ହ୍ରଦ ନଦୀ ଆଦି ଜଳଉସାରେ ମିଶି ତାହାର ଜଳକୁ ଦୂଷିତ କରିଥାଏ ପ୍ରାକୃତିକ ବିପର୍ଯ୍ୟୟ ତଥା କଳକାରଖାନାରୁ ଯେଉଁ ଦୂଷିତ ପଦାର୍ଥ ସବୁ ବାହାରୁଛି ସେ କ'ଣ ନା ସମୁଦ୍ର ହ୍ରଦ ନଦୀର ଜଳ ସହିତ ମିଶି ତାଙ୍କ ଜଳକୁ କ'ଣ ନା ଦୂଷିତ କରିଥାଏ এ কেবল মনুষ্য জীবন প্রতি ক্ষতিকারক ন হয়ে সমগ্র প্রাণী ও উদ্ভিদ জগৎ দৃষ্টি রাখা বিপদ সৃষ্টি করে থাকে এ কবল কম না মনুষ্য জীবন প্রতি ক্ষতিকারক ন জল দূষিতটা সমগ্র প্রাণী ও উদ্ভিদ পাই ক্ষতিকারক ଭୂପୃଷ୍ଠରେ ଥିବା କଳକାରଖାନା ତାପଜ ଶକ୍ତି କେନ୍ଦ୍ର ଓ ଗମନାଗମନ ପାଇଁ ବ୍ୟବହୃତ ହେଉଥିବା ଯାନବାହାନରୁ ନିର୍ଗତ ପାଉଁଶ ଓ ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବଢ଼ିଯାଏ ଏହା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ଘଟେ ଏହାକୁ ଭୂଗୋଲିକ ଗୋଲକୀୟ ଉଷ୍ମତା ବୃଦ୍ଧି କୁହାଯାଏ ତାହାକୁ ଭୂଗୋଲକୀୟ ଉଷ୍ମତା ବୃଦ୍ଧି କୁହାଯାଏ ନା ଭୂପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ଥିବା ଯେଉଁ କଳକାରଖାନାରୁ ନିର୍ଗତ ପାଉଁଶ ଓ ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏଥିରେ ଏହା ଦ୍ଵାରା କ'ଣ ହୁଏ ନା ଅମ୍ଳଜାନ ପରିମାଣ କମିଯାଏ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ ଏହା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ଘଟେ ଏହାକୁ କ'ଣ କୁହାଯାଏ ନା ଭୂଗୋଲକୀୟ ଉଷ୍ମତା ଭୂଗୋଲକୀୟ ଉଷ୍ମତା ବୃଦ୍ଧି ଫଳରେ ପୃଥିବୀର ବାୟୁମଣ୍ଡଳ ତଥା ବାରିମଣ୍ଡଳରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ ବାୟୁମଣ୍ଡଳ ଯେଉଁ ବାୟୁମଣ୍ଡଳକୁ ଦୂଷିତ କରୁଛି କଳକାରଖାନା ସେଥିରେ କ'ଣ ନା ତାପମାତ୍ରା ବୃଦ୍ଧି ପାଇଥାଏ ଏହା ସମଗ୍ର ବିଶ୍ୱରେ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ସଞ୍ଚିତ ବରଫ ରାଶି ତରଳିବାରେ ସାହାଯ୍ୟ କରେ ଯେତେବେଳେ ଫ୍ରିଜ୍ ଭିତରେ ଗୋଟେ ବରଫ ରଖୁଛେ ସେ କ'ଣ ନା ପାଣି ରଖୁଛି ସେ ବରଫ ଆକାରରେ ରହୁଛେ କିନ୍ତୁ ବାହାରକୁ ଯେତେବେଳେ ଯାଉଛେ ସେ ଖରା ସ୍ପର୍ଶରେ ବା ଗରମ ତାପମାତ୍ରା ପାଇକି ତରଳି ଯାଉଛି ସେମିତି ଯେତେବେଳେ ପୃଥିବୀର ତାପମାତ୍ରା ବଢ଼େ ତ ଯେଉଁଠି ବରଫ ଅଛି ବିଶ୍ୱର ପର୍ବତ ଶିଖର ମେରୁ ଅଞ୍ଚଳରେ ବରଫରାଶି ତରଳିବାରେ ସାହାଯ୍ୟ କରେ ଫଳରେ ସାଗର ମହାସାଗର ମାନଙ୍କରେ ଜଳସ୍ତର ବୃଦ୍ଧି ଘଟି ଭବିଷ୍ୟତରେ ଭୟାନକ ବିପଦର ଆଶଙ୍କା ସୃଷ୍ଟି କରିଛି ସେ ବରଫ ତରଳି ପାଣି ହେବା ଫଳରେ କ'ଣ ନା ସାଗର ମହାସାଗର ଜଳସ୍ତର ବୃଦ୍ଧି ଘଟାଇବା ବଢ଼େ ପୂର୍ବ ବର୍ଣ୍ଣିତ କାରଣରୁ ଆଜିକାଲି ବିଭିନ୍ନ ପ୍ରକାର ସମ୍ବଳର ଯଥାଯଥ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି ଏହାଦ୍ୱାରା ସମ୍ବଳ ସଂରକ୍ଷଣ ହେବା ସହ ଶକ୍ତି ସମ୍ବଳର ଅପଚୟ ହେବ ନାହିଁ ଫଳରେ ଭୂଗୋଲକୀୟ ଉଷ୍ମତା ବୃଦ୍ଧିକୁ ରୋକାଯାଇପାରିବ ଏବଂ ଅଶ୍ମମଣ୍ଡଳ ବାରିମଣ୍ଡଳ ଓ ବାୟୁମଣ୍ଡଳ ମଧ୍ୟରେ ଭାରସ୍ୟମ ରଖାପାରିବ ଏହି ଏହା ଜୈବମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପରିସଂସ୍ଥାର ସୁରକ୍ଷା ତଥା ଜୀବଜଗତର ଉପଯୁକ୍ତ ବିକାଶରେ ସହାୟକ ହେବ ପୂର୍ବ ଅପେକ୍ଷା ଆଜିକାଲି କ'ଣ ନା ବିଭିନ୍ନ ସମ୍ବଳର ଯଥାଯଥ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି ଏହାଦ୍ୱାରା କ'ଣ ନା ସମ୍ବଳ ସଂରକ୍ଷଣ ହେଉ ହେବା ସହିତ ଶକ୍ତି ସମ୍ବଳର ଅପଚୟ ମାନେ ମାନେ ଶେଷ ହେବ ନାହିଁ ଫଳରେ ଭୌଗୋଲିକ ଉଷ୍ମତା ବୃଦ୍ଧିକୁ ରୋକାଯାଇପାରିବ ଏବଂ ଅଶ୍ମମଣ୍ଡଳ ବାରମଣ୍ଡଳ ବାୟୁମଣ୍ଡଳ ଭାରସାମ୍ୟ ରଖାଯାଇପାରିବ ଏହା ଜୈବମଣ୍ଡଳ ଅନ୍ତର୍ଗତ ବିଭିନ୍ନ ସଂସ୍ଥାରେ सहायक हेर्नु ना एक निर्ष्ट प्रकार जलवायु मूर्तिकाही अञ्चल रही जीवगोष्ठी क्या प्राणी उद्भिद मैले जो परिवेश सृष्टि हेर्नु परिसंस् कुरा प्रश्नोत्तर देखा ने पृथ्वी र महादेश एसिया नेक्सलास भिडियो यत पर्य देखिथ्यो बहुत बहुत, बहुत धन्यवाद शेयर कमेंट कमेन्ट गरे आउँदा सब्सक्राइब गरिना सब्सक्राइब गरिदे